ନମସ୍କାର, welcome to one Odisha TV. ଆଜି ଆମ ସହିତ ଅଛନ୍ତି news maker and the most dynamic leader of Nabarangpur, Mister Gauri Shankar Majhi, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ନମସ୍କାର sir, welcome to our channel. ନମସ୍କାର। ସାର୍, ଆଜି ଆପଣଙ୍କ ସହିତ କଥା ହେବା ଚାନ୍ସ ମିଳିବା ମୋ ପାଇଁ ଗୋଟେ ବହୁତ ବଡ଼ କଥା। କିଛିଟା ମୋ ମନର କଥା ଆପଣଙ୍କୁ ପଚାରି ପାରିବି। ଯେତିକ ଦୂର ମୁଁ ଜାଣିଛି, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଣ୍ଡ ଇଭେନ୍ ଆପଣ ଗୋଟେ ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ଆଜି ପର୍ଯ୍ୟନ୍ତ ବିଜେପିର କଣ୍ଡିସନ୍ ବହୁତ ହି ଖରାପ ଥିଲା ନବରଙ୍ଗପୁରରେ। ଷ୍ଟିଲ୍ ଆପଣ ବିଜେପି ପାର୍ଟିକୁ ସିଲେକ୍ଟ କରିବାର ରିଜନଟା କ'ଣ, ଆମେ ଜାଣିବାକୁ ଚାହୁଁଛୁ ସାର୍। ମୁଁ 2002ରେ ଚାକିରି ପାଇଲା ପରେ 2019 ଫାଷ୍ଟ ଚାକିରି ଛାଡ଼ିଲି। 1992 93 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ। ମାନନୀୟ ଅଟଲଜୀ, ଆଡ଼ଭାନୀଜୀ, ମୁରଲୀ ମନୋହର ଯୋଶୀ, ସେତେବେଳେ ଯେଉଁ ତାଙ୍କର ଆଇଡ଼ିଓଲୋଜି ଥିଲା, ତାଙ୍କର ନୀତି ଆଦର୍ଶ ଥିଲା ଆଉ ସେହି ସମୟରେ ଯେଉଁ କାମ କରିଥିଲେ, ତାକୁ ମୁଁ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ମୁଁ ମନସ୍ଥ କଲି ଏବଂ 2019 ଫାଷ୍ଟ ଚାକିରି ଛାଡ଼ିକି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇକି ପ୍ରଥମ ଥର ପାଇଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଥିଲି। ଗୌରୀ ସାର୍, ନବରଙ୍ଗପୁରରେ ବିଜେଡିର ଏତେ ବଡ଼ ବଡ଼ ନାମୀ ଦାମୀ ଲିଡର୍ସ ମାନେ ଥାଉ ଥାଉ ଆପଣ ବିଜେପିକୁ ଆଜି ଗୋଟେ ଏମିତିଆ ସ୍ତରରେ ଆଣିଛନ୍ତି, ଯେଉଁଠିକି ଲୋକମାନେ ବିଜେପି ଉପରେ ଭରସା କରିବା ଆରମ୍ଭ କରିଲେଣି। ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଟବୃକ୍ଷ ସଦୃଶ୍ୟ। ବର୍ତ୍ତମାନ ସାରା ବିଶ୍ୱର ଗୋଟେ ସବୁଠୁ ବଡ଼ ସଂଗଠନ। ଗତ ଦିନରେ ଆମେ ଯେଉଁ ଭୋଟ ପାଇଥିଲୁ, ନିଶ୍ଚୟ ମୋଦିଜୀଙ୍କର କାମ କାର୍ଯ୍ୟରେ ଆଦର୍ଶ ଅନୁପ୍ରାଣିତ ହୋଇ ଲୋକ ଭୋଟ ଦେଇଛନ୍ତି। ଆଉ ମୋଦିଜୀଙ୍କର ଗତ ଯେଉଁ 7 ବର୍ଷ ମଧ୍ୟରେ ଲୋକପ୍ରିୟତା ଏବଂ କାମକୁ ନିଶ୍ଚୟ ଲୋକ ଉପଲବ୍ଧି କରିଛନ୍ତି। ସେଥିପାଇଁ ଲୋକ ଆମକୁ, ଭାରତୀୟ ଜନତା ପାର୍ଟିକୁ ଲୋକ ଚୁଜ୍ କରୁଛନ୍ତି। ଏଇ ସିଚୁଏସନ୍ ପାଇଁ ଗୌରୀ ସାର୍ଙ୍କର ଲୋକପ୍ରିୟତା ୟା ମୋଦିଜୀଙ୍କର ହାୱା ପାଇଁ ବୋଲି କୁହାଯିବ? ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଭାରତୀୟ ଜନତା ପାର୍ଟିରେ ଗୋଟେ ନିମିତ୍ତ ମାତ୍ର। ଗୋଟେ ବିରାଟ ବଡ଼ ସଂଗଠନ ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ସାରା ବିଶ୍ୱର ଗୋଟେ ଅଦ୍ୱିତୀୟ ପାର୍ଟି। ମୋଦିଜୀଙ୍କର ଆଦର୍ଶ ଏବଂ ମୋଦିଜୀଙ୍କର କାମକାଜ, ଆମେ 2000, ସିଏ ଯେତେବେଳକୁ 2002ରେ ସି ଏମ୍ ହେଲେ, 2014ରେ ପି ଏମ୍ ହେଲେ, ତାଙ୍କେ ଯେଉଁ ସମସ୍ତ ଯୁବକମାନଙ୍କର ହୃଦୟରେ ବସିଛନ୍ତି ଆଉ ଯେଉଁ ଯୁବକମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଏବଂ ଯେଉଁ ଅନ୍ତ୍ୟୋଦୟର କାମ କରୁଛନ୍ତି, ତଳ ସ୍ତର ଲୋକଠୁ ଗରିବ, ଖଟିକିଆ, ଆଦିବାସୀମାନଙ୍କ ଉପରେ ଯେଉଁ କାମ କରୁଛନ୍ତି, ସେଥିପାଇଁ ସେ ଲୋକଙ୍କର ହୃଦୟରେ ବସିଛନ୍ତି। ନିଶ୍ଚୟ ମୋ ପାଇଁ ତ ନୁହେଁ, ମୋଦିଜୀଙ୍କ ପାଇଁ ହିଁ ଆମେ ଗତ ନିର୍ବାଚନରେ ଏତିକି ଆଗକୁ ବଢ଼ିଛୁ ଏବଂ ଆଗାମୀ ଇଲେକ୍ସନରେ ମଧ୍ୟ ଆମେ ନିଶ୍ଚୟ ମୋଦିଜୀଙ୍କର ନେତୃତ୍ୱରେ ଆଗକୁ ବଢ଼ିବୁ। ପ୍ରିଭିୟସ୍ ଇଲେକ୍ସନରେ ଆପଣ ବହୁତ ହି କମ୍ ଭୋଟରେ ହାରିଥିଲେ ଆଉ ଏଇ କଥାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା କି ଆପଣ ଅନଏକ୍ସପିରିଏନ୍ସଡ ୟୁଥ୍ ମାନଙ୍କୁ ନେଇ ଆଗରେ ବଢ଼ିଲେ ଆଉ ବିଜେପିର ଏକ୍ସପିରିଏନ୍ସଡ ଲୋକମାନଙ୍କୁ ପଛରେ ଛାଡ଼ିଦେବା କାରଣରୁ ଏଇ ଘଟଣାଟା ଘଟିଲା। ତ ୟା ଦେହରେ ଆପଣଙ୍କ ମତ କ'ଣ ଆଉ ଏଇଟା କେତେ ଦୂର ସତ ସାର୍? ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଅନଏକ୍ସପିରିଏନ୍ସ ଲୋକ ହିଁ ଆମ ସହିତ ନଥିଲେ। ଗତ ଦିନରେ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ନବରଙ୍ଗପୁରରେ କାମ ଆରମ୍ଭ କରିଥିଲେ, ପ୍ରତିଷ୍ଠାତା ସଦସ୍ୟ, ସେମାନେ ମଧ୍ୟ ଆମ ସହିତ ଥିଲେ, ଯୁବକମାନେ ବି ଥିଲେ ଏବଂ ଅଲଗା ଦଳର ଲୋକ ମଧ୍ୟ ଆମ ସହିତ ଥିଲେ। ଏହା ଯଦି ହେଇନଥାନ୍ତା, ତାହେଲେ ଆମେ 2014 ମସିହାରେ ଆମେ ମାତ୍ର 13ରୁ 14 ହଜାର ଭୋଟ ପାଇଥିଲୁ ଆଉ ବର୍ତ୍ତମାନ 30% ଭୋଟ ପାଇଛୁ। ଆମେ ପାଖାପାଖି 60 ହଜାର ଭୋଟ ପାଇଛୁ। ଯଦି ଅନଏକ୍ସପିରିଏନ୍ସ ଲୋକ ଯଦି ଥାନ୍ତେ, ତାହେଲେ ଆମେ ଏତେ ଭୋଟ ପାଇନଥାନ୍ତୁ। ନିଶ୍ଚୟ ସମସ୍ତଙ୍କ ସହିତ ଆମେ ଲଢ଼ିଛୁ। ଏକ୍ସପିରିଏନ୍ସ ବି ଥିଲେ, ଅଲଗା ଦଳର ଲୋକ ବି ଥିଲେ, ମୋର ଶୁଭେଚ୍ଛୁ ବି ଥିଲେ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନବରଙ୍ଗପୁରକୁ ଆରମ୍ଭ କରିଥିଲେ, ସେମାନେ ବି ଆମ ସହିତ ଥିଲେ। ଏଇ ଯେଉଁ ଅନଏକ୍ସପିରିଏନ୍ସ ୱାର୍ଡ଼ଟା, ନିଶ୍ଚୟ ଏଇଟା ମିଥ୍ୟା କଥା ଗୋଟେ। ଆପଣଙ୍କୁ କ'ଣ ପାଇଁ ଲାଗୁଛି କି ନବରଙ୍ଗପୁରର ଲୋକମାନେ ବିଜେପିକୁ ଭୋଟ ଦେବେ ବୋଲି? କାରଣଟା କ'ଣ? ବିଜେଡି 22 ବର୍ଷ ହେଲାଣି ଶାସନ କରୁଛି ଓଡ଼ିଶାରେ। ନବରଙ୍ଗପୁରରେ ନା ଶିକ୍ଷାର ଉନ୍ନତି ହେଇଛି, ନା ସ୍ୱାସ୍ଥ୍ୟର ଉନ୍ନତି ହେଇଛି, ନା ଗମନାଗମନର ଉନ୍ନତି ହେଇଛି, ନା ବିଜୁଳିର ଉନ୍ନତି ହେଇଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ବି ସରକାରୀ କଲେଜ ନାହିଁ। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଏସିଆର ସର୍ବବୃହତ ପ୍ରୋଜେକ୍ଟ, କିନ୍ତୁ ପାଣି ବୁନ୍ଦେ ନବରଙ୍ଗପୁର ଜିଲ୍ଲାରେ ପାଇପାରୁନୁ ଆମେ। ମୋ ଘର ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ନଦୀ କୂଳରେ ଅବସ୍ଥିତ। ଅନେକ ବର୍ଷ ଚାଷ ମରୁଡ଼ି ହେଉଛି, ପାଣି ପାଇପାରୁନୁ। ଜଳ ନ ପାଇବା ଦ୍ୱାରା ଚାଷୀ ହଇରାଣ ହେଉଛନ୍ତି। ଏବଂ ଏଇ 22 ବର୍ଷ ମଧ୍ୟରେ ମୁଁ ତ ଭାବୁଛି 1000ଟା ଯୁବକ ପିଲା କି ପଢ଼ା ପିଲା ଚାକିରି ମଧ୍ୟ ପାଇପାରୁନଥିବେ। ଏଇସବୁ ଜିନିଷ ଦେଖି ଯୁବକମାନେ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ଆଗାମୀ ଦିନରେ ମୂଳରୁ ଚେରରୁ ବିଜେଡ଼ିକୁ ଉପାଡ଼ିକୁ ଫିଙ୍ଗିଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ, ଏଇଟା ମୋର ଦୃଢ଼ ଆଶା ଅଛି। 2024ର ଯେଉଁ ଇଲେକ୍ସନ୍ ଆସୁଛି, ଆପଣଙ୍କୁ ଲାଗୁଛି କି ଏ ଇଲେକ୍ସନରେ ନବୀନ ବାବୁଙ୍କୁ ପଛରେ ରଖି ବିଜେପି ସରକାର କରିବ ବୋଲି? ଦେଖନ୍ତୁ ମ୍ୟାଡ଼ାମ୍, ଗତ 22 ବର୍ଷ ମଧ୍ୟରେ ସମସ୍ତେ ଅନୁଭବ କଲେଣି ବିଜେଡ଼ିର ଶାସନକୁ। 22 ବର୍ଷ ମଧ୍ୟରେ ନା ଶିକ୍ଷାର ଅବସ୍ଥା ସୁଧୁରିଛି, ନା ସ୍ୱାସ୍ଥ୍ୟର ଅବସ୍ଥା ସୁଧୁରିଛି, ନା ଗମନାଗମନର ଅବସ୍ଥା ସୁଧୁରିଛି। 2-3 ଥର ରମେଶ ମାଝୀ ଝରିଗାଁ ବିଧାୟକ 2 ଥର ସିଏ ମନ୍ତ୍ରୀ ହେଇଥିଲେ। ତାଙ୍କ ଗାଁକୁ ନା ଗମନାଗମନର ସୁବିଧା ଅଛି, ନା ସ୍ୱାସ୍ଥ୍ୟର ସୁବିଧା ଅଛି, ନା ଶିକ୍ଷାର ସୁବିଧା ଅଛି। ଦୁର୍ଭାଗ୍ୟର କଥା, ନବରଙ୍ଗପୁର ଜିଲ୍ଲା ଭାରତବର୍ଷ ସ୍ୱାଧୀନତା ପାଇକି 72 ବର୍ଷ ହେଲାଣି, ଗୋଟେ ମଧ୍ୟ ସରକାରୀ କଲେଜ ନାହିଁ, ଗୋଟେ ମଧ୍ୟ ଇଞ୍ଜିନିୟରିଂ କଲେଜ ନାହିଁ। ବର୍ଷକୁ ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ଯୁବକ ଗ୍ରାଜୁଏଟ୍ କରିକି ବାହାରୁଛନ୍ତି। ମୁଁ ତ ଜାଣିବା ମଧ୍ୟରେ ଏଇ 22 ବର୍ଷ ହେବ କାହିଁ 1000ଟା ପିଲା ତ ଏପର୍ଯ୍ୟନ୍ତ ଚାକିରି ପାଇପାରିଲେ ନାହିଁ କୁ କୌଣସି ନିଯୁକ୍ତି ପାଇପାରିଲେ ନାହିଁ। କ'ଣ ବିକାଶ କରୁଛନ୍ତି 22 ବର୍ଷ ମଧ୍ୟରେ? ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 70 ବର୍ଷ, 80 ବର୍ଷ, 90 ବର୍ଷର ବୃଦ୍ଧମାନେ ପେନସନ୍ ପାଉନାହାନ୍ତି, ଗରିବ ଲୋକ ଗୋଟେ ସାଧାରଣ ରାସନ କାର୍ଡ଼ ପାଇପାରୁନାହିଁ, ଗୋଟେ ବିଧବା ସ୍ତ୍ରୀ ଭତ୍ତା ପାଇପାରୁନାହିଁ, ତ କ'ଣ କ'ଣ ଉନ୍ନତି ହେଇଛି? ବିଜେଡ଼ି 22 ବର୍ଷରେ କ'ଣ ଡେଭଲପ୍ କରୁଛି? ନବରଙ୍ଗପୁର ନିର୍ବାଚନ ମଣ୍ଡଳର ଦୁର୍ଭାଗ୍ୟ, ଗତ 2 ବର୍ଷ ହେବ ନବରଙ୍ଗପୁର ବିଧାନସଭାରେ ବିଧାୟକ କିଏ ଜାଣିନାହାନ୍ତି। ଆମେ ସେ ବୁଲିବାର କେବେ ଦେଖିନାହୁଁ। ଦୁର୍ଭାଗ୍ୟବଶତଃ ବୋଧେ ବିଧାୟକ ହେଇଯାଇଛନ୍ତି। ସେଥିପାଇଁ ବିଜେଡ଼ିର ଶାସନକୁ ଲୋକ ଅନୁଭବ କଲେଣି। ଆଗାମୀ ଦିନରେ ନିଶ୍ଚୟ ବିଜେଡ଼ି ନିପାତ ହେବ, ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ। ଆଉ ମୋଦିଜୀଙ୍କର ଯେଉଁ ଆଦର୍ଶ କାମକାଜ ଅଛି ତାକୁ ପାଥେୟ କରି ଯୁବକମାନେ ଏବଂ ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ନେକ୍ସଟ ମ୍ୟୁନିସିପାଲିଟି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ୟା ଆମର ଜେନେରାଲ ଇଲେକ୍ସନରେ ଆପଣଙ୍କର ବିଜେପି ପାର୍ଟିର ରଣକୌଶଳଟା କ'ଣ? ଦେଖନ୍ତୁ ମ୍ୟାଡ଼ାମ୍, ଆମେ 2017 ମସିହାରେ ଯେଉଁ ପଞ୍ଚାୟତରାଜ ଇଲେକ୍ସନ୍ ହେଇଥିଲା ସେଇଠି ଆମେ ଅନେକ ସଫଳତା ପାଇପାରିଛୁ। 1006 ଜିଲ୍ଲା ପରିଷଦ ଜୋନ୍ରୁ ଆମେ ଗୁଡ଼ାଏ ଜୋନ୍ରେ ଜିତିପାରିଛୁ। ଅନେକ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିପାରିଛୁ। ଅନେକ ବ୍ଲକରେ ଆମେ ବ୍ଲକ ଚେୟାରମ୍ୟାନ୍ କରିପାରିଛୁ। ନବରଙ୍ଗପୁରରେ ଯଦି ଆମେ କହିବାକୁ ଯିବା, 2012 ଇଲେକ୍ସନ୍ ଅପେକ୍ଷା 2017ର ପଞ୍ଚାୟତ ଇଲେକ୍ସନ୍ରେ ଆମେ 26ଟା ଜିଲ୍ଲା ପରିଷଦ ଜୋନ୍ରୁ 7-7ଟା ଜିଲ୍ଲା ପରିଷଦ ଜୋନ୍ ଆମେ ଜିତିପାରିଛୁ ଏବଂ 2-4ଟା ଜୋନ୍ ମଧ୍ୟ ଜିତିକି ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ବନେଇ ପାରିଥାନ୍ତୁ। କିନ୍ତୁ ଦୁଃଖର କଥା, ପ୍ରଶାସନର ଏଇ ଗୁଣ୍ଡାରାଜ କାରଣରୁ ଏବଂ ବିଜେଡ଼ିର ଗୁଣ୍ଡାରାଜ କାରଣରୁ ଆମେ ରିକାଉଣ୍ଟିଂ ପାଇଁ ମଧ୍ୟ ଆମକୁ ସୁବିଧା ଦେଲେ ନାହିଁ। ଜିଲ୍ଲା ପରିଷଦ ଜୋନ୍ର ଯେଉଁ ରିକାଉଣ୍ଟିଂ ପାଇଁ ଆମେ ବି ଆପ୍ଲାଏ କରିଥିଲୁ, ଯାହାଫଳରେ କି ଆମେ ସେଠି 2-4ଟାର ଲୁଜର ହେଇପାରିଛୁ। ଆଉ 2019 ଇଲେକ୍ସନ୍ ଯଦି ଦେଖିବା, ତାହେଲେ 2014 ଇଲେକ୍ସନ୍ରେ ଆମେ ମାତ୍ର 8-9% ଓଡ଼ିଶାରେ ଆମେ ଭୋଟ୍ ପାଇଥିଲୁ। କିନ୍ତୁ 2019 ଇଲେକ୍ସନ୍ରେ ଆମେ 32% ଆମେ ଏମ୍ଏଲ୍ରେ ଭୋଟ୍ ପାଇଛୁ ଏବଂ 38% ଆମେ ଏମ୍ପିରେ ଭୋଟ୍ ପାଇଛୁ। ଆଉ ବିଶେଷ କରି ଓଡ଼ିଶାରେ ଯେତେଟା ଆପଣଙ୍କର କର୍ପୋରେସନ୍ ଅଛି କିମ୍ବା ଏନ୍ଏସି କୁହନ୍ତୁ କିମ୍ବା ମ୍ୟୁନିସିପାଲିଟି କୁହନ୍ତୁ, ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଭାରତୀୟ ଜନତା ପାର୍ଟି ଅଧିକ ଭୋଟ୍ ପାଇଛୁ ଆମେ ବିଜେଡ଼ି ଠୁ। କାହିଁ କେତେ ପରସେଣ୍ଟେଜ୍ ଭୋଟ୍ରେ ଅଛି ପାଇଛୁ ଅଧିକ, ଯାହାଫଳରେ କି ବିଜେଡ଼ି ସେଇଠି ମ୍ୟୁନିସିପାଲିଟି ଇଲେକ୍ସନ୍, ଏନ୍ଏସି ଇଲେକ୍ସନ୍ କରିବା ପାଇଁ ପଛଘୁଞ୍ଚା ଦେଇଛି। କାରଣ ପରାଜୟକୁ ଡରିକି ସିଏ ଏବେ ଯେଉଁ ଜେନେରାଲ ଇଲେକ୍ସନ୍ ସରିଲା ପରେ ପରେ ଏ ଭୋଟ୍ ଆମେ ବହୁତ ପାଇଥିବା କାରଣରୁ ସେ ଇଲେକ୍ସନ୍ ମଧ୍ୟ କରୁନାହିଁ। ନିଶ୍ଚୟ ସେଥିପାଇଁ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜିତିବ। ମୋଦିଜୀଙ୍କର ଦୃଢ଼ ନେତୃତ୍ୱ, ଗତ ଦିନରେ ଅମିତ ଶାହାଜୀଙ୍କର ସଂଗଠନର ଦକ୍ଷତା ଏବଂ ବର୍ତ୍ତମାନ ଯଶସ୍ୱୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନାଡ୍ଡାଜୀଙ୍କର କାର୍ଯ୍ୟକୌଶଳତା ଯୋଗୁଁ ଭାରତୀୟ ଜନତା ପାର୍ଟି ନିଶ୍ଚୟ 2024 ମସିହାରେ ଓଡ଼ିଶାରେ ସରକାର ବନେଇବ। ଗୌରୀ ସାର୍, ଗୋଟେ ରିପିଟ୍ ଆଲିଗେସନ୍ ଆପଣଙ୍କ ବିଷୟରେ ଅଛି। ସେଇଟା ହେଉଛି ଆପଣ ୟୁଥ୍ ମାନଙ୍କ ଭିତରେ ବହୁତ ପପୁଲାର, ଆଉ ଆପଣ ୟୁଥ୍ ମାନଙ୍କୁ ହିଁ ନେଇକିନା ଚାଲୁଛନ୍ତି ଆଗରେ, ଯେଉଁଠିକି ଆମର ସିନିୟର ସିଟିଜେନ୍ସ କିମ୍ବା ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କ ଭିତରେ ଆପଣ ଏତେ ପପୁଲାର ନୁହନ୍ତି। ଏଇଟା କେତେ ଦୂର ସତ? ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯୁବକମାନଙ୍କୁ ନିଶ୍ଚୟ ନେଇକି ଆମେ କାମ କରୁଥିଲୁ ଏବଂ ଭାରତବର୍ଷରେ ସମ୍ପୂର୍ଣ୍ଣ ଯୁବକ, ଭାରତବର୍ଷରେ ଯେତେ ଅଛନ୍ତି, ସମସ୍ତେ ମୋଦିଜୀଙ୍କର ଆଦର୍ଶ ଅନୁପ୍ରାଣିତ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ମୋଦିଜୀଙ୍କ ସହ କାନ୍ଧ ମିଳେଇ କାନ୍ଧ କାମ କରୁଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ବୋଧେ 2024 ମସିହା ସୁଦ୍ଧା ଭାରତବର୍ଷର ଯେତେ ଯୁବକ ଅଛନ୍ତି ଏବଂ ନବରଙ୍ଗପୁରରେ ମଧ୍ୟ ଯେତେ ଯୁବକ ଅଛନ୍ତି, ସମସ୍ତେ ମିଶି, ସମସ୍ତେ ସାମିଲ ହେଇ ଭାରତୀୟ ଜନତା ପାର୍ଟିର ହାତକୁ ଦୃଢ଼ କରିବେ ଏବଂ ମୋଦିଜୀଙ୍କର ଯେଉଁ ନେତୃତ୍ୱ ଅଛି, ମୋଦିଜୀଙ୍କର ଯେଉଁ ଆଦର୍ଶ ଅନୁପ୍ରାଣିତ ହୋଇ ସେମାନେ କାମ କରିବେ। ଆଉ ଯେଉଁ ବୁଦ୍ଧିଜୀବୀଙ୍କର କଥା ଉଠୁଛି, ଆପଣ ଯେଉଁ କହିଲେ, ଆମେ ବୁଦ୍ଧିଜୀବୀ, ସିନିୟର ସିଟିଜେନ୍ ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ ଗତ ଦିନରେ। ଯଦି ନହେଲେ 2013 ମସିହା, 2014 ମସିହା ଇଲେକ୍ସନରେ ଆମେ ଯେଉଁ କମ୍ ଭୋଟ ପାଇଥିଲୁ, ଯଦି 2019 ଇଲେକ୍ସନରେ ଯଦି ବୁଦ୍ଧିଜୀବୀ ଆମର ସହିତ କିମ୍ବା ସିନିୟର ସିଟିଜେନ୍ ଆମ ସହିତ ଯଦି ନଥାନ୍ତେ, ତାହେଲେ ଏତିକି ଆଗକୁ ଆମେ ଯାଇନଥାନ୍ତୁ। ଆଉ ଗତ ଦିନରେ ମଧ୍ୟ ଯେଉଁ କରୋନାର ଭୟାବହତା ଆରମ୍ଭ ହେଲା ଏବଂ ଲକଡାଉନ୍ ଆରମ୍ଭ ହେଲା ମାର୍ଚ୍ଚ 24 ତାରିଖରେ, ସେତେବେଳେ ମଧ୍ୟ ଗୁଡ଼ାଏ ସିନିୟର ସିଟିଜେନ୍ କିମ୍ବା ଯେଉଁମାନେ ଅସହାୟ ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ରାସ୍ତା କଡ଼ରେ ଯେଉଁମାନେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ପାଇଁ ହଜାର ହଜାର କୋଟି ଟଙ୍କା ଓଡ଼ିଶାରେ ପଠାଇଛନ୍ତି ଏବଂ ନବରଙ୍ଗପୁରର ଭାରତୀୟ ଜନତା ପାର୍ଟି ଏବଂ ଅନେକ ଯୁବକ ମଧ୍ୟ ସେମାନଙ୍କର ସେବା କରିବା ପାଇଁ ଆମକୁ ଅବସର ମିଳିଛି। ଆଉ ଏଇ ଯେଉଁ କହିଲେ ଆମେ ଅନଏକ୍ସପିରିଏନ୍ସ ଲୋକଙ୍କୁ ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା କଥା। ସମସ୍ତ ଯୁବକ, ଏକ୍ସପିରିଏନ୍ସ ଲୋକ ଏବଂ ସମସ୍ତ ବୁଦ୍ଧିଜୀବୀ ଆଉ ବୁଦ୍ଧିଜୀବୀଙ୍କର ଆଶୀର୍ବାଦ ଫଳରେ ଆମେ ଆଗାମୀ ଦିନରେ ଜିତିବୁ। ଗତ ଦିନରେ ମଧ୍ୟ ଏତିକି ଭୋଟ ପାଇଥିଲୁ ଆଉ ଆଗାମୀ ଦିନରେ ମଧ୍ୟ 2024 ମସିହା ନିଶ୍ଚୟ ଆମେ ବିଜୟ ଲାଭ କରିବୁ। ନବରଙ୍ଗପୁରରେ ବିଜେଡ଼ିର ଦବଦବା ବହୁତ ଅଛି। ସେଇ ଜାଗାରେ ଆପଣ କେମିତି କହିପାରୁଛନ୍ତି କି ବିଜେଡ଼ି ହାରିକିନା ବିଜେପି ସେଠି ଜିତିବ ବୋଲି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 1980 ମସିହାରେ ଆରମ୍ଭ ହେଲା। 1984ର ଜେନେରାଲ ଇଲେକ୍ସନରେ ଆମେ ମାତ୍ର 2ଟା ସାଂସଦ ପାଇଥିଲୁ। ସେତେବେଳେ କଂଗ୍ରେସିଆ ମାନେ ହସୁଥିଲେ ଆମକୁ, ଗୋଟିଏ ବଗିଚାରେ 2ଟା ମାଲିକ କହିକି। କିନ୍ତୁ ଭବିଷ୍ୟବାଣୀ କରିଥିଲେ ମାନ୍ୟ ଅଟଲଜୀ ଯେ ବର୍ତ୍ତମାନ ତୁମମାନେ ହସ, କିନ୍ତୁ ଆଗାମୀ ଦିନରେ ଆମକୁ ଦେଖ, ଭାରତବର୍ଷରେ ଭାରତୀୟ ଜନତା ପାର୍ଟି କେମିତି ଆଗଉଛନ୍ତି। ତାପରେ 1996 ମସିହାରେ ଆମେ ପ୍ରଧାନମନ୍ତ୍ରୀ ହେଇପାରିଥିଲୁ। 1998 ମସିହାରେ 13 ମାସ ପାଇଁ ପ୍ରଧାନମନ୍ତ୍ରୀ ମାନ୍ୟ ଅଟଲଜୀ ହେଇଥିଲେ। 1999 ମସିହାରେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ 1914 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଇଥିଲେ ଏବଂ ତାଙ୍କର ଦୃଢ଼ ନେତୃତ୍ୱରେ ଭାରତ ବର୍ଷର ବିକାଶ କେମିତି ହେଇଛି, ଯାହାଫଳରେ କି ପୁଣି ଆଗାମୀ 2019 ମସିହାରେ 303 ସିଟ୍ ପାଇକି ଆମେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ଭାରତରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଗତ ଦିନରେ ଯେଉଁ ଯେଉଁ ରାଜ୍ୟ ମଧ୍ୟରେ ଆମର ନଥିଲା, ଭାରତୀୟ ଜନତା ପାର୍ଟି ଥିଲା, ପୁଣି ଯେଉଁ ଦୁଇ ତିନିଟା ରାଜ୍ୟରେ କଂଗ୍ରେସ ସରକାର ଆସିଛି, ସେଇଠି ଯେଉଁ ଗତ ପଞ୍ଚାୟତ ଇଲେକ୍ସନରେ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ବିଜୟ ହେଇଛି। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଗଲା, ବର୍ତ୍ତମାନ କଂଗ୍ରେସ ସହିତ ମିଳିତ ସରକାରରେ ସେଠି ବର୍ତ୍ତମାନ ଗୁଣ୍ଡାରାଜ ଚାଲିଛି, ଯେମିତି ଓଡ଼ିଶାରେ ଜଙ୍ଗଲରାଜ ଚାଲିଛି। ପୂର୍ବ କ୍ଷେତ୍ରରେ ଆସାମ କୁହନ୍ତୁ, ନାଗାଲାଣ୍ଡ କୁହନ୍ତୁ, ମଣିପୁର କୁହନ୍ତୁ, ଅନେକ ରାଜ୍ୟରେ ଆମେ ସରକାର କରିପାରିଛୁ। ଆଉ ନିଶ୍ଚୟ 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆମେ ବହୁତ ବଢ଼ିଆ ସଫଳତା ପାଇପାରିଛୁ। ଅନେକ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବନେଇ ପାରିଛୁ। ଆପଣ ଜିତିଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି, ଯେଉଁଟାକି ବିଜେଡ଼ି ଏବେ ଯାଏଁ କରିନି? ଓଡ଼ିଶାବାସୀ ଦେଖୁଥିବେ ଏବଂ ନବରଙ୍ଗପୁରବାସୀ ବି ଦେଖୁଥିବେ ଯେ 22 ବର୍ଷରେ କ'ଣ କଲେ ଆଉ ବିଜେପି ଆସିଲା ପରେ ଗତ 6 ବର୍ଷରେ ମୋଦିଜୀଙ୍କର କ'ଣ କାମ ହେଲା, ନିଶ୍ଚୟ ଲୋକ ହୃଦୟଙ୍ଗମ କରୁଛନ୍ତି। ଆଉ ବିଶେଷ କରି ଯେଉଁ ମୋ କଥା କହିଲେ, ନବରଙ୍ଗପୁରରେ ଆମେ ଜିତିଲେ ନିଶ୍ଚୟ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷାର ଉନ୍ନତି ହେବ। ଯେଉଁ ବର୍ତ୍ତମାନ ଗୋଟେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ କଲେଜ, ସରକାରୀ କଲେଜ ନାହିଁ, ସରକାରୀ କଲେଜ କରିବୁ। ବିଶେଷ କରି ମୋର କ୍ଷେତ୍ରରେ ନବରଙ୍ଗପୁର ବିଧାନସଭାରେ ପାଣିର ଅଭାବ ଅଛି। ଯେଉଁ ଇନ୍ଦ୍ରାବତୀ ବଡ଼ ପ୍ରୋଜେକ୍ଟ ଗୋଟେ ଅଛି, କିନ୍ତୁ ଲୋକ ପ୍ରତ୍ୟେକ ବର୍ଷ ଯେଉଁ ଦୁର୍ଭିକ୍ଷ ହେଉଛି, ସେ ଦୁର୍ଭିକ୍ଷରୁ ବଞ୍ଚିବେ। ନିଶ୍ଚୟ ପାଣିର ସୁବିଧା କରିବା, ଗମନାଗମନର ସୁବିଧା ହେବ। ଗରିବ ମା ଅଛନ୍ତି, ଗରିବ ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କର ଉନ୍ନତି ହେବ। ଏବଂ ଯେଉଁ ଜିତିଲା ପରେ ମଧ୍ୟ ବର୍ତ୍ତମାନର ବିଧାନସଭା ଯେଉଁ ନବରଙ୍ଗପୁରର ବିଧାୟକ ଅଛନ୍ତି, ସିଏ ଯେଉଁ କାମ ତ କରିନାହାନ୍ତି, କିଛି କାମ ସେ ଆଉ କରିବାର ମଧ୍ୟ ଚାନ୍ସ ନାହିଁ। ଦୁର୍ଭାଗ୍ୟବଶତଃ ନବରଙ୍ଗପୁରର ବିଧାୟକ ଯାଇଛନ୍ତି। ଆଉ ଅଞ୍ଚଳବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଜିଲ୍ଲାରେ ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ହେବ। ଯଶସ୍ୱୀ ମୋଦି ସରକାର ଯେଉଁ ଏକ୍ସପେସନାଲ ଡିଷ୍ଟ୍ରିକ୍ଟରେ ନବରଙ୍ଗପୁର ଜିଲ୍ଲାକୁ ନେଇଛନ୍ତି, ଦୁର୍ଭାଗ୍ୟ ଆମର ନବୀନ ସରକାରଙ୍କର ଏବଂ ବିଜେଡ଼ି ସରକାରଙ୍କର। ଆମେ ଗତ ଦିନରେ, ଗତ ମାର୍ଚ୍ଚ ମାସରେ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମାନନୀୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ ଏବଂ ଯେଉଁ ସେ ଘୋଷଣା ଯେଉଁ କରିଛନ୍ତି, ପ୍ରତ୍ୟେକ ଏକ୍ସପେସନାଲ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ହେବ, ସେଇଥିପାଇଁ ଗୋଟେ ଆମେ ଆବେଦନ କରିବା ପାଇଁ ଯାଇଥିଲୁ ଏବଂ ଶୀଘ୍ର ମେଡ଼ିକାଲ କଲେଜ କରିବା ପାଇଁ ମଧ୍ୟ ଗୋଟେ ଲିଖିତ ଦେଇଥିଲୁ। କିନ୍ତୁ ଆମର ଯେଉଁ ହେଲ୍ଥ ମିନିଷ୍ଟର ଅଛନ୍ତି ସେଣ୍ଟ୍ରାଲର, ସିଏ ଦେଖନ୍ତୁ କେତେ ନଲେଜ ତାଙ୍କର, ଏକ୍ସପେସନାଲ ଡିଷ୍ଟ୍ରିକ୍ଟରେ ନବରଙ୍ଗପୁର ଜିଲ୍ଲାକୁ ସେ ମନେ ରଖିଛନ୍ତି। ଏବଂ ନବରଙ୍ଗପୁର ଜିଲ୍ଲାର କଥା ଯେତେବେଳେ ଆସିଲା, ସେ ସିଧା କହିଦେଲେ ଯେ ଆପଣଙ୍କର ନବରଙ୍ଗପୁରକୁ ରାଜ୍ୟ ସରକାର ପଠେଇ ନାହାନ୍ତି, ମେଡ଼ିକାଲ କରିବା ପାଇଁ ସଜେସନ୍ ଦେଇନାହାନ୍ତି ବୋଲିକି ସେ ନିଜେ ଖାଲି ନବରଙ୍ଗପୁରର କଥା ଶୁଣିବା ପରେ ପରେ ସେ କହିଦେଲେ। ସେଥିପାଇଁ ଆମେ ନିବେଦନ କରୁଛୁ ରାଜ୍ୟ ସରକାରକୁ ମଧ୍ୟ। ଆଉ ଆମେ ଆସିଲା ପରେ, ଭାରତୀୟ ଜନତା ପାର୍ଟି ଆସିଲା ପରେ ନବରଙ୍ଗପୁରରେ ମେଡ଼ିକାଲ କଲେଜ ମଧ୍ୟ ହେବ, ରାସ୍ତାଘାଟ ଉନ୍ନତି ହେବ, ପାଣିର ସୁବିଧା ହେବ। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଗତ 2019 ମସିହା ଇଲେକ୍ସନରେ ମଧ୍ୟ କହିଥିଲେ ଯେ ଗୋଟେ ମକା ପ୍ରୋସେସିଂ ୟୁନିଟ୍ ଖୋଲିବା ପାଇଁ ନବରଙ୍ଗପୁର। ତ ଦୁର୍ଭାଗ୍ୟ ଆମର ସରକାର ଆସିଲା ନାହିଁ। ତଥାପି ଆମର ଯଶସ୍ୱୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମିନିଷ୍ଟର, ତାଙ୍କ ପାଖରେ ଆମେ ଲେଖିକି ଦେଇଛୁ ଯେ ଗୋଟେ ମକା ପ୍ରୋସେସିଂ ୟୁନିଟ୍ ଖୋଲିବା ପାଇଁ ଏବଂ ସିଏ ମଧ୍ୟ ସହମତି ଅଛନ୍ତି ଏବଂ ଆମର ଦରଖାସ୍ତକୁ ଗ୍ରହଣ କରୁଛନ୍ତି। ଆଉ ନିଶ୍ଚୟ ଗତ ଦିନରେ ଆପଣ ଗ୍ୟାସ୍ କଥା କୁହନ୍ତୁ, ନବରଙ୍ଗପୁରର ଅଧିକାଂଶ ଗରିବ ପରିବାର ଗ୍ୟାସ୍ ପାଇପାରୁଛନ୍ତି। ଉଜ୍ଜଲା ଯୋଜନାରେ, ସୌଭାଗ୍ୟ ଯୋଜନାରେ ଲାଇଟ୍ ପାଇପାରୁଛନ୍ତି, ରାସନ କାର୍ଡ଼ ପାଇପାରୁଛନ୍ତି, ପ୍ରଧାନମନ୍ତ୍ରୀ ଗୃହ ଅନେକ ଲୋକ ପାଇପାରୁଛନ୍ତି। ସେଥିପାଇଁ ବିଜେପିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କର ଉନ୍ନତି କରୁଛନ୍ତି। ଲୋକ ହୃଦୟଙ୍ଗମ କଲେଣି ଯେ ଏଇଠି ବିଜେଡ଼ିର ଶାସନ ଚାଲି ନାହିଁ, ଏଠି କେବଳ ଗୁଣ୍ଡାରାଜ ଚାଲିଛି ପ୍ରଶାସନର ଏବଂ ବିଜେଡ଼ି କିଛି କରୁନାହିଁ, ପ୍ରଶାସନ କରୁଛି। ଏବଂ ଯିଏ ଯଦି ଆବାଜ ଉଠେଇଲେ ତାକୁ ଜେଲକୁ ଯିବାକୁ ପଡ଼ୁଛି, ତାକୁ ଦଣ୍ଡ ଭୋଗିବାକୁ ପଡ଼ୁଛି, କୌଣସି ସରକାର ସୁବିଧା ମିଳୁନାହିଁ। ଆଉ ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଜିତିବ, ନବରଙ୍ଗପୁରରେ ମଧ୍ୟ ଜିତିବ ଏବଂ ଓଡ଼ିଶାରେ ମଧ୍ୟ ସରକାର କରିବ। ଦେଖନ୍ତୁ, ନବରଙ୍ଗପୁରରେ ବିଜେଡ଼ିର ପକେଟ୍ ଭୋଟ୍ ଅଛି, କଂଗ୍ରେସର ବି ପକେଟ୍ ଭୋଟ୍ ଅଛି। ଏଇଟା ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି। ବିଜେପିର କିନ୍ତୁ ପକେଟ୍ ଭୋଟ୍ ନାହିଁ। ସେମିତିଆ ଜାଗାରେ ଆପଣ କେମିତି କହୁଛନ୍ତି କି ବିଜେପି ସର୍ଭାଇଭ୍ କରିପାରିବ? ଯେଉଁ ପକେଟ୍ ଭୋଟ୍ କଥା ଆପଣ କହୁଛନ୍ତି, ବିଜେଡ଼ିର pocket vote, BJD vote, pocket vote କୁଆଡ଼େ ଥିଲା 98 ମସିହା ପୂର୍ବରୁ? ବିଜେଡ଼ିକୁ ବିଜେପି ହିଁ ଆଣିବା ଲୋକ। ବିଜେଡ଼ି ଜନତା ଦଳରୁ ଯେତେବେଳକୁ ଭାଙ୍ଗି ଯାଇଥିଲା ଏବଂ ବିଜେଡ଼ିକୁ ତିଆରି କରିଥିଲେ ଭାରତୀୟ ଜନତା ପାର୍ଟି, ସେତେବେଳେ ଭାରତୀୟ ଜନତା ପାର୍ଟିର ହିଁ କିଛି କାର୍ଯ୍ୟକର୍ତ୍ତା ବିଜେଡ଼ିକୁ ଯାଇଥିଲେ, ଯାହାକୁ ପକେଟ୍ ଭୋଟ୍ ବୋଲି ସେମାନେ କହୁଛନ୍ତି। ଏବଂ ଧୀରେ ଧୀରେ ସବୁ ଅନୁଭବ କଲେଣି, ବିଜେଡ଼ିରୁ ଭାରତୀୟ ଜନତା ପାର୍ଟି ମୁହାଁ ହେଲେଣି ଆଉ ଭାରତୀୟ ଜନତା ପାର୍ଟିକୁ ଫେରୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଯଦି ପକେଟ୍ ଭୋଟ୍ ନଥାନ୍ତା, ତାହେଲେ ଆମେ 2009 ମସିହା ଏମ୍ ପି ଇଲେକ୍ସନ୍, 2004 ମସିହାରେ ଏମ୍ ପି ନବରଙ୍ଗପୁରର ଏବଂ ଗତ ଏବେ ଉମରକୋଟର ବିଧାୟକ ପାଇନଥାନ୍ତୁ। ନିଶ୍ଚୟ ଆମର ପକେଟ୍ ଭୋଟ୍ ଅଛି। ଆଉ ଯେତେ ମିଲେନିୟମ୍ ଭୋଟର୍ସ ଅଛନ୍ତି, ମିଲେନିୟମ୍ ଭୋଟର୍ସ ଯାହାକୁ 2000 ପରେ ଜନ୍ମ ହେଇଛନ୍ତି ଏବଂ ଏବେ ଭୋଟ୍ ଦେବା ପାଇଁ ଯେଉଁମାନେ କ୍ୱାଲିଫାଇ କରୁଛନ୍ତି, ସେ ମିଲେନିୟମ୍ ଭୋଟ୍ ଆମର। ଆଉ ଆମର ପକେଟ୍ ଭୋଟ୍ ନିଶ୍ଚୟ ଅଛି। ଆଉ କଂଗ୍ରେସର ଯେଉଁ ପକେଟ୍ ଭୋଟ୍ କହୁଛନ୍ତି, କଂଗ୍ରେସର କୌଣସି ପକେଟ୍ ଭୋଟ୍ ନାହିଁ। ଆଗରେ ଲୋକ ଜାଣିଥିଲେ, ଯଦି ଭୋଟ ଦେବାର ଯଦି ଅଛି ହେଲେ ଇନ୍ଦିରା ମାଆକୁ ଦେବାର ବୋଲିକି ଜାଣୁଥିଲେ। ଭୋଟ ଯଦି ଦେବାର ଅଛି, ହାତ ଚିହ୍ନକୁ ଭୋଟ ଦେବାର ବୋଲିକି ଜାଣୁଥିଲେ। ଆଉ ସେଇ ସ୍ଥିତି ବର୍ତ୍ତମାନ ନାହିଁ। ସମସ୍ତେ ଏଜୁକେଟେଡ୍ ହେଲେଣି, ଲୋକେ ସଚେତନ ହେଲେଣି। କୌଣସି ବିଜେଡ଼ିର ପକେଟ୍ ଭୋଟ ନାହିଁ କି କଂଗ୍ରେସର ପକେଟ୍ ଭୋଟ ନାହିଁ। ଆଉ ସବୁ ଭୋଟ ବିଜେପିକୁ ହେବ। ଆଉ ପକେଟ୍ ଭୋଟ ଯଦି କଥା ଚିନ୍ତା କରିବା, ଏତିକି ଭୋଟରେ ଆମେ ଦେଶରେ ମଧ୍ୟ ଜିତି ନଥାନ୍ତୁ। ଆଉ ଆଗାମୀ ଦିନରେ ଆମର ପକେଟ୍ ଭୋଟ ଅଛି, ଆଉ ଯେତେ ମଧ୍ୟ ନୂଆ ଭୋଟର୍ସ ଅଛନ୍ତି ଏବଂ ପୁରୁଣା ଭୋଟର୍ସ ମଧ୍ୟ ଅଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଏହା ଦୃଢ଼ ନିଶ୍ଚିତ। ବହୁତ ଭଲ ଲାଗିଲା ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ କଥା ଖୋଲାରେ ଜାଣିପାରିଲୁ ଆମେ। ଆଗାମୀ ଦିନରେ ଆପଣଙ୍କ ଲୋକପ୍ରିୟତା ଏଇ ସମାନ ଭାବରେ ଆହୁରି ଆଗକୁ ବଢ଼ୁ, ଏଇଟା ଆମର କାମନା। ଶେଷରେ ଆପଣ ନବରଙ୍ଗପୁର ଆଉ ନବରଙ୍ଗପୁରର ୟୁଥ୍ ପାଇଁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ସୁନ୍ଦର ଭାରତର ଗଠନ ପାଇଁ, ସଶକ୍ତ ଭାରତର ଗଠନ ପାଇଁ, ସୁରକ୍ଷିତ ଭାରତର ଗଠନ ପାଇଁ, ଭାରତକୁ ବିଶ୍ୱଗୁରୁର ଆଖ୍ୟା ଦେବା ପାଇଁ, ବିଶ୍ୱକୁ ମାର୍ଗଦର୍ଶନ କରିବା ପାଇଁ, ଭାରତବର୍ଷର ଯେଉଁ ବିକାଶ ପାଇଁ ଏବଂ ସବକା ସାଥ ସବକା ବିକାଶ ପାଇଁ ମୁଁ କେବଳ ଭାରତ ଜନତା ପାର୍ଟିର ଯୁବକମାନଙ୍କୁ ନାହିଁ, କଂଗ୍ରେସର ଯୁବକ ବନ୍ଧୁ, ବାମପନ୍ଥୀର ଯୁବକ ବନ୍ଧୁ, ବିଜେଡ଼ିର ଯୁବକ ବନ୍ଧୁ ଏବଂ ସମସ୍ତ ଯୁବକ ବନ୍ଧୁଙ୍କୁ ମୁଁ ସହୃଦୟତାର ସହିତ ଆହ୍ୱାନ କରୁଛି, ଯେଉଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରନ୍ତୁ ଏବଂ ସଶକ୍ତ ଭାରତ, ସୁରକ୍ଷିତ ଭାରତ ଗଠନ କରିବାରେ ସହାୟ ହୁଅନ୍ତୁ। ଧନ୍ୟବାଦ ଜେମିମା ଭଉଣୀ, ମୋ ପାଇଁ ଏତିକି ସମୟ ଦେଲେ ଆପଣ ଏବଂ ୱାନ୍ ଓଡ଼ିଶା ନ୍ୟୁଜ୍ ଟିଭି ଚ୍ୟାନେଲକୁ ଧନ୍ୟବାଦ ଯେ ଆପଣ ମୋ ଭଳି ଗୋଟେ ଉପାନ୍ତ ଅଞ୍ଚଳରୁ ଆସିଥିବା ଛୋଟ ଗୋଟେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଆପଣ ଏତିକି ସମୟ ଦେଇଥିବାରୁ। ଜୟ ହିନ୍ଦ, ଭାରତ ମାତା କି ଜୟ। ହାଇ ଭିୟୁଅର୍ସ, ମୁଁ ଆଡ଼ଭୋକେଟ୍ ଜେମିମା। ଆଜି ମୁଁ ଗୋଟେ ବହୁତ ହି ଡାଇନାମିକ୍ ଲିଡର ଅଫ୍ ନବରଙ୍ଗପୁର ବିଜେପିର, ତାଙ୍କ ସହିତ କଥା ହେଲି। ଆପଣମାନଙ୍କ ସାମ୍ନାରେ ତାଙ୍କ ମନର କଥା ଆମେ ବହୁତ କିଛି ରଖିଲୁ, ଆପଣମାନେ ବି ଜାଣିଲେ। ଆମେ ବହୁତ ସାରା ଗୁପ୍ତ କଥା ବି ତାଙ୍କର ପାର୍ଟି ବିଷୟରେ, ତାଙ୍କ ବିଷୟରେ ଜାଣିପାରିଲୁ। ଆପଣମାନେ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ and thanks for watching. Thank you.